ନମସ୍କାର, ଜୟ ଜଗନ୍ନାଥ। ଜଣେ ଭଉଣୀ ଆମର ଅଷ୍ଟମୀ ପୂର୍ବରୁ କହିଥିଲେ, ଅଷ୍ଟମୀରେ ଯଦି ଆମ ନିଜ ପିଲାଙ୍କ ପାଇଁ ଡ୍ରେସ୍ ପତ୍ର କରି କିଛି ଗରିବ ଛୁଆଙ୍କ ପାଇଁ ଆମେ ଦେଇପାରିବା। ସେ କଥାଟା ଶୁଣି ବହୁତ ଭଲ ଲାଗିଥିଲା। ସେ ଭଉଣୀ ମଧ୍ୟ ଅଷ୍ଟମୀ ଦିନ ନିଜେ ଯାଇ କିଛି ଅସହାୟ ଛୁଆମାନଙ୍କୁ ସାହାଯ୍ୟ କରିଥିଲେ। ଭିଡ଼ିଓଟି ଦେଖି ବହୁତ ସୁନ୍ଦର ଲାଗିଥିଲା। ସବୁ ଭାଇ ଭଉଣୀ ଯଦି ଏଇଭଳି ଗରିବ ଛୁଆଙ୍କୁ ସାହାଯ୍ୟ କରନ୍ତେ, ତାହେଲେ ଆମର ଗରିବ ବୋଲି କିଛି ରୁହନ୍ତା ନାହିଁ। କିଛି ଭାଇ ଭଉଣୀ ଅଛନ୍ତି, ତାଙ୍କର ଏତେ ଧନ ଅଛି, ଯାହାଫଳରେ ତାଙ୍କ ଘରେ ଭିଜିଲାନ୍ସ ଚଢ଼ଉ ବି କରୁଛି। ସେଇ ଭାଇ ଭଉଣୀମାନେ ଯଦି ଏଇ ଗରିବ ଛୁଆମାନଙ୍କୁ ମଣିଷ ହେବା ପାଇଁ ସାହାଯ୍ୟ କରନ୍ତେ ନା, ଆମେ ତ ଆମ ଗୋଟିଏ ପିଲାକୁ ପାଠ ପଢ଼େଇ ଭଲ ମଣିଷ କରି ଠିଆ କରୁଛନ୍ତି। ଯେଉଁମାନଙ୍କ ପାଖରେ ଧନ ଅଛି, ଯେଉଁମାନଙ୍କ ଘରେ ଭିଜିଲାନ୍ସ ଚଢ଼ଉ କରୁଛି, ସେମାନେ ଯଦି ସେଇ ଧନକୁ କିଛି ଗରିବ ଛୁଆଙ୍କୁ ମଣିଷ କରନ୍ତେ ନା, ତାହେଲେ ଗୋଟିଏ ପୁଅ ଜାଗାରେ କୋଟିଏ ପୁଅ ମଣିଷ ହେଇ ଠିଆ ହୁଅନ୍ତେ। ଆମେ ଆମ ନିଜ ଜନ୍ମିତ ଛୁଆଙ୍କ ପାଇଁ ନିଜ ପ୍ରାଣପଣେ ଲଗେଇ ତାଙ୍କୁ ମଣିଷ କରିଦେଉଛନ୍ତି, କିନ୍ତୁ ଲାଷ୍ଟ ଟାଇମ୍ ପାଇଁ ସେମାନେ ଗୋଟିଏ ପଦରେ କଥା ଛିଣ୍ଡେଇ ଦେଉଛନ୍ତି। ଯେତେ ଧନ ରଖିଲେ ବି ଆମକୁ ଜନ୍ମ କରିଥିଲ, ଆମ ପାଇଁ କରିବା ତୁମର କର୍ତ୍ତବ୍ୟ। କିନ୍ତୁ ଆମେ ଯଦି ଏଇ ଅସହାୟ ଛୁଆଙ୍କ ପାଇଁ କିଛିଟା କରିବା ନା, ତାହେଲେ ସାରାଦିନ ଆମେ ମଲା ପରେ ବି ସେ ଆମ ପାଇଁ କାନ୍ଦୁଥିବେ, ତାଙ୍କ ମନରେ ଆମ ପାଇଁ ଭଲ ପାଇବା ଥିବ। ତେଣୁ ପ୍ରତ୍ୟେକ ବଡ଼ ବଡ଼ ଲୋକିଆ ଭାଇ ଭଉଣୀଙ୍କ ପାଇଁ ମୋର ଏଇଟା ଗୋଟେ ଛୋଟ ଅନୁରୋଧ। ମୁଁ ଜାଣିନି ମୋ କଥା କାହାକୁ ଭଲ ଲାଗିବ କି ଖରାପ ଲାଗିବ। ଯଦି ସେମାନେ ଏଇ ଗରିବ ଛୁଆମାନଙ୍କୁ ମଣିଷ କରନ୍ତେ, ତାହେଲେ ଗୋଟିଏ ପୁଅ ଜାଗାରେ କୋଟିଏ ପୁଅ ମଣିଷ ହେଇ ଠିଆ ହୁଅନ୍ତି। ଗରିବ ବୋଲି କିଛି ରୁହନ୍ତା ନାହିଁ। ଭଉଣୀଙ୍କ ଭିଡ଼ିଓଟି ଦେଖି ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ ଏ ଭିଡ଼ିଓଟି ବନେଇଲି। ଯଦି ଭିଡ଼ିଓଟି କାହାକୁ ଭଲ ଲାଗୁଥିବ, ତାହେଲେ ମୋତେ କ୍ଷମା କରିଦେବ। ମୋର ଗୋଟେ ଛୋଟ ଅନୁରୋଧ, ଆମେ ମଲା ପରେ ବି ଆମ ପିଲାଙ୍କୁ ଯେତେ ବଡ଼ ମଣିଷ କରିଥିଲେ, ଆମ ପିଲା ହୁଏତ ମନେ ପକାଉନାହାନ୍ତି। କାରଣ ବାପା ମା ଜନ୍ମ କରିଥିଲେ, ଆମ ପାଇଁ କରିଛନ୍ତି, ତାଙ୍କର କର୍ତ୍ତବ୍ୟ ଥିଲା ଆମକୁ ମଣିଷ କରିବା। କିନ୍ତୁ ଆମେ ଯଦି ଗୋଟେ ଅସହାୟ ଛୁଆକୁ ମଣିଷ କରିଥିବା ନା, ଆମେ ମଲା ପରେ ବି ସିଏ ଲୁହ ଗଡ଼େଇବ। ସେ ବାବୁ ଜଣକ କି ସେ ଭାଇ ଭଉଣୀ ଜଣକ ଆମକୁ ରାସ୍ତା କଡ଼ରୁ ଉଠେଇ ଆଣି ଆଜି ଦୁନିଆର ଆଲୋକ ଦେଖେଇଥିଲେ, ମଣିଷ କରି ଠିଆ କରିଥିଲେ। ଆମେ ମଲା ପରେ ବି ତାଙ୍କ ଆଖିରୁ ଆମ ପାଇଁ ଲୁହ ଝରିବ। ତେଣୁକରି ସବୁ ବଡ଼ ବଡ଼ ଲୋକିଆ ଭାଇଙ୍କ ପାଇଁ ଗୋଟେ ଛୋଟ ଅନୁରୋଧ, ଯେତିକି ଆବଶ୍ୟକ ସେତିକି ଟଙ୍କା ସଞ୍ଚୟ କରନ୍ତୁ, କିଛି ବି ଟଙ୍କା ଏଇ ଗରିବ ଛୁଆଙ୍କ ମାନଙ୍କ ପାଇଁ ସାରନ୍ତୁ। ଦେଖିବେ, ସେ ଖୁସି ନା ଆପଣଙ୍କୁ ବହୁତ ଶାନ୍ତି ଦେବ।